ନମସ୍କାର, welcome my YouTube channel. ଆଜି ଆଜି 2 ତାରିଖ। ଉଠିଲୁଣି ଆମେ, 5:30 ହେଇଛି। ମିଶା ଉଠେଇଲେ ମୋତେ ଉଠୁନି, ଶୋଇକି ରହୁଛି। ବାହାର କଲେ କାନ୍ଦୁଛି। ଯାହା କିଛି କାମ ଗନ୍ଥା ଗୋଟେ ବାହାର କଲି, ଆକୁ ଟିକେ ବାହାର କରି ଉଠେଇଲେ ସେ ମସିଣା ସବୁ ବାହାର କରିବାର ଅଛି ଆଉ ରଖିବି। ତାପରେ ଯାଇକି ଘର ଦ୍ୱାର ଝାଡ଼ୁ ମାରିବି। ପିଲାମାନେ ଚାଲି ଆସିବେ ଏବେ। ଯାଉ ମୁଁ ଆଜି ସକାଳଠୁ ଉଠିଲା ପରଠୁ ଆଉ କିଛି କାମ କରିପାରିନି। ଉଠିଲି ଜଷ୍ଟ, ମାନେ ଉଠି ବ୍ରସ୍ କଲି, ବ୍ରସ୍ କରିକି ଲାଟ୍ରିନ୍ ଗଲି। ଲାଟ୍ରିନ୍ ଗଲାଠୁ ଆସିଲାଠୁ ମୋର ଆଜି ପାଇଲ୍ସ ପ୍ରୋବ୍ଲେମ୍ ବାହାରିଛି। ପାଇଲ୍ସ ମାନେ ଯାହାକୁ ଓଡ଼ିଆରେ କୁହନ୍ତି ମଳକଣ୍ଠ, ଶୁଦ୍ଧ ଓଡ଼ିଆରେ ମଳକଣ୍ଠ କୁହନ୍ତି, ସେ ବାହାରିଲା। ତାପରେ ଆସି ତଥାପି କଷ୍ଟମଷ୍ଟେ କଷ୍ଟମଷ୍ଟେ, ମାନେ ପିଲାଙ୍କୁ ଆଉ କିଛି କହିପାରିନି, ଲାଜ ଲାଗିଲା, ଲାଜ ଲାଗିଲା। ତଥାପି କ'ଣ କରିବି, ସେମାନଙ୍କୁ ସେମିତି କଷ୍ଟମଷ୍ଟରେ ପୁରା କ୍ଲାସ୍, ମାନେ ଛୋଟ ଛୋଟ ପିଲାଙ୍କୁ କ୍ଲାସ୍ କଲି। ସେମାନେ ଗଲା ପରଠାରୁ ମୁଁ ଆଉ କିଛି ବି କରିପାରୁନି, ମାନେ ବହୁତ ପେନ୍ ହେଉଛି, କିଛି କରିପାରିଲିନି। ସେମାନେ ଗଲେ, ଗଲା ପରେ ମୁଁ ଆଉ ରୋଷେଇ କରିନି, ବୋଉ ରୋଷେଇ କରିଛନ୍ତି ଆଜି ଭାତ ଆଉ କାଞ୍ଜି ଆଉ କ'ଣ, ହଁ, ଯେଉଁ ଗୁଆଁର କୁହନ୍ତି, ଗୁଆଁର ଆଳୁ ଭଜା କରିଛନ୍ତି। ଜଷ୍ଟ ଖାଇଲି, ଖାଇକି ମେଡ଼ିସିନ ଆଉ ମେଡ଼ିସିନ ଖାଲି ଏ ମେଡ଼ିସିନଟା ଖାଇଛି, ହିମାଲୟର ପାଇଲ୍ ଆଉ ଖାଇଲି। ଆଉ ଏ ପାଇଲେକ୍ସଟା ଲଗେଇଛି, ଲଗେଇ ଶୋଇଲି। ତଥାପି ମୁଁ ଚାଲିପାରୁନି, କିଛି ନାହିଁ, ବହୁତ କଷ୍ଟ। ଚାଲିବାକୁ ଇଚ୍ଛା ହେଉନି, ଶୋଇବାକୁ ଇଚ୍ଛା ହେଉନି, କିଛି ନାହିଁ, ଠିଆ ହେଇପାରୁନି, ବସିପାରୁନି, କିଛି ନାହିଁ। ମିଶା ବହୁତ ହଇରାଣ କରୁଛି ତାକୁ। ସେ କାହା ହାତରୁ ବି ଖାଉନି କି କାହା କାହା ହାତରେ ଗାଧଉନି, କାହା ସବୁବେଳେ ଖାଲି ମାମା ହିଁ କରିଦେବ। ମୁଁ ଆଜି କିଛି କରିପାରୁନି। ସେ ପର୍ଯ୍ୟନ୍ତ ଗାଧେଇନି, ଏବେ 11ଟା ବାଜିଲାଣି, ସେ ପର୍ଯ୍ୟନ୍ତ ଗାଧେଇନି। ମୁଁ ତାକୁ ବହୁତ କଷ୍ଟ ଟିକେ ଖୁଆଇଦେଲି। ସିଏ ଆସି ମୋ ସାଙ୍ଗରେ ଗୋଳେଇ ତୋଳି ମୋ ଉପରେ ହେଲା ହେଲା। ଏବେ ସେ ଶୋଇଛି ମୋ ପାଖରେ। ଦେଖନ୍ତୁ, ଏଇଠି ଶୋଇଛି ସେ, ମୋ ପାଖରେ ଶୋଇଛି। ଆଉ ମୁଁ ଏବେ ଟିକେ ତା ପାଖରେ ମୁଁ ଉଠିପାରୁନି, ଚାଲିପାରୁନି, ବହୁତ କଷ୍ଟ ହେଉଛି। ତ ମୁଁ ମୋ ପାଖରେ ଆଜି ମୁଁ କହିଲି ଚାଲ ଟିକେ ଗପି, ମାନେ ଟିକେ କହିଦେବା ବୋଲି ଟିକେ ଆସିଛି ୟୁଟ୍ୟୁବରେ, ଗପିଦିଏ। କ'ଣ କରିବା, ଆଜି ମୋର ଦେହର ପ୍ରୋବ୍ଲେମ୍ ଯୋଗୁଁ, ପାଇଲ୍ସ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଗାଧେଇନି କି ଭଲରେ ମିଶା ବି ଗାଧେଇନି, କାହା କଥା ଶୁଣୁନି, ଚୁଟି ବି କୁଣ୍ଡେଇନି। ନା ମୁଁ କୁଣ୍ଡେଇଛି, ନା ମୁଁ ଫ୍ରେଶ୍ ହେଇଛି, ନା ମିଶା। ଦୁଇ ଜଣ ଯାକ ପଡ଼ିକି ଅଛୁ ମୋ ସାଙ୍ଗେ। ସେ ଜମା ଉଠିକି ଯାଉନି, କେବଳ ମାମା ମାମା କଲେ କାମ କରିବ। ମାମା ଯାଅ, ଖାଇବ। ମୁଁ ଉଠି ପାରୁନି କି ଉଠିଆ ଠିଆ ହେଉଛି, ବସିପାରୁନି, ବହୁତ କଷ୍ଟ ହେଉଛି। ତେଣୁ ସିଏ ମୋ ସହିତ ହିଁ ସବୁବେଳେ ଚିପକିକିରି ରହୁଛି, ତ କୌଣସି କାମ ସିଏ ଯାଉନି। ଯା ବୋଉ, ସେ ବୋଉ ସେ ଖାଇବ, ଯା ବୋଉ, ବୋଉ ପାଖକୁ ଯା, ଯା ବୋଉ ପାଖକୁ ଯିବୁ। ମତେ କାଟୁଛି, ମାନେ ମାନେ କଷ୍ଟ ହେଉଛି, ମୁଁ ଯାଇପାରିବିନି ମାମା। ହଁ ଯା। ଆଜି ମୁଁ ଆପଣଙ୍କ ସହିତ ଆଉ କିଛି କଥା ହେଇପାରିବିନି। ନେକ୍ସଟ ବ୍ଲଗ୍ ଦେଖିବି। ନେକ୍ସଟ ମୋ ଦେହ ଭଲ ହେଲେ ପୁଣି ବ୍ଲଗ୍ କ୍ଲିୟର, ମାନେ ଗୋଟେ ବ୍ଲଗ୍ ଛାଡ଼ିବି। କିଛି କିଛି କହିବାର ଅଛି କହିବି, ଆଉ ଆଉ କିଛି ମୁଁ କହିପାରିବିନି।